ପ୍ରକାର ସମ୍ଭାବ୍ୟ ପ୍ରସ୍ତୁତି କାର୍ଯ୍ୟ ଆଜି କୁଜଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଛି। ଆମର ଯେତିକି ବାତ୍ୟା ଆଶ୍ରୟସ୍ଥଳ 14ଟି ଅଛି, ତାର ସଭାପତି ଏବଂ ସେକ୍ରେଟାରୀମାନଙ୍କୁ ଆଖି ଆମର ମିଟିଂ କରାଯାଇଛି। ତାକୁ ଯେଉଁ ଯେଉଁ ଜିନିଷ ଆମର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଦରକାର ସେ ବିଷୟ ଉପରେ ସମ୍ପୂର୍ଣ୍ଣ ରୂପେ ବୁଝାଯାଇଛି। ଏଥିରେ ମଧ୍ୟ ବିଭାଗୀୟ ଅଧିକାରୀ ଯଥା ଫାୟାର ଅଫିସର କୁଜଙ୍ଗ, IIC, ତହସିଲଦାର ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ମଧ୍ୟ ଆମର ଯେଉଁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା ହୋଇପାରିବ ସେ ଅଫିସରମାନଙ୍କ ନମ୍ବର ମଧ୍ୟ ସଭାପତି ଏବଂ ସମ୍ପାଦକମାନଙ୍କୁ ଦିଆଯାଇଛି। ତେଣୁ ଆମେ ସବୁ ପ୍ରକାର ରୂପେ ବ୍ଲକରେ କେତୋଟି ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆଉ କେତୋଟି ସ୍ଥଳୀ? ଆମର 14ଟି ଆଶ୍ରୟସ୍ଥଳୀ ଅଛି, 10ଟି ବାତ୍ୟା ଆଶ୍ରୟସ୍ଥଳୀ, 4ଟି ବନ୍ୟା ଆଶ୍ରୟସ୍ଥଳୀ ଅଛି। ସାର୍ ମୁଖ୍ୟତଃ ବାତ୍ୟା ନିଷ୍କାସନ କରିବା ପାଇଁ ଆମର ଫାୟାର ଅଫିସର ପମ୍ପସେଟର ବ୍ୟବସ୍ଥା କରିଛନ୍ତି। ତାହା ମଧ୍ୟ ତାଙ୍କ ଯାହା ନମ୍ବର ଅଛି ତାକୁ ମଧ୍ୟ ଦେଇ ଦିଆଯାଇଛି। ତା ସହିତ ଓଡ୍ରାଫ୍ର ଗୋଟାଏ ଟିମ୍ ମଧ୍ୟ ଆଜି ଆସୁଛନ୍ତି କୁଜଙ୍ଗ ବ୍ଲକରେ ଅବସ୍ଥାନ କରିବେ। ଯେଉଁ ଗଛ କଟା ହେଉ କିମ୍ବା ପାନୀୟ ଜଳର ବ୍ୟବସ୍ଥା ହେଉ ତାହା କିପରି ସୁଚାରୁ ରୂପେ ହୋଇପାରିବ ତା ଉପରେ ମଧ୍ୟ ଆମେ ସରଙ୍କ ଅନୁସାରେ ଏବେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଭେନମ୍ ମେଡ଼ିକାଲରେ ବହୁ PHC ଏବଂ CHCରେ ମହଜୁଦ ରହିଛି, ତେଣୁ ସେଥିରେ କୌଣସି ସମସ୍ୟା ହେବ ନାହିଁ।